ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 38। ମାଳର ବର୍ଷାରେ ଫାଙ୍କ ଫିଟିଥାଏ। ଚାରିଆଡ଼େ ଲାଗି ରହିଥାଏ ନିଜାଣି ଅର୍ଥାତ୍ ବଛାବଛି। ମେଘର ଛୁଟି ମଣିଷର କାମ। ଦିନେ ନ ଅନେଇଲେ ଶତ୍ରୁ ପରି ଅଗଛିଆ ମାଡ଼ି ବସିବ। ପାଚିଲା ବେଳକୁ ଭରଣ ଭରଣ ଫସଲ ନଷ୍ଟ। ବିଲାତି ଗଛ କୋରାପୁଟିଆ ବୁଦା ଉଡ଼ି ଉଡ଼ି କେତେ ଦୂର ବ୍ୟାପିଛି। କାହା ବଗିଚାରୁ କାହା ବାଡ଼ରୁ ଯେତେ ମାରିଲେ ମରେ ନାହିଁ। ଖାଲର ବେଢ଼ା ଧାନରେ ସାନ ସାନ ବାଉଁଶ ଜାତିର ଗଛ, ସର ଗଛ, ବେଣା ଗଛ। ଢାଲୁର ଫସଲରେ ବଣୁଆ ଗଛର ପ୍ରକୋପ। ଗିର୍ଲି, ଧାତୁକି, କୁରେଇ, କେନ୍ଦୁ ବଢ଼ିଗଲେ ଶତ୍ରୁ ମାଟି ତଳକୁ ଚେର ବିଛେଇ ଦିଏ। ତେଣୁ ଏହି ନିଜାଣି ପାକରେ ସକାଳୁ ସଞ୍ଜ ଯାକେ ମଣିଷ ଜମିଠି ଗାଁ ଜଗିବାକୁ କେବଳ କୁକୁର। କଷ୍ଟ କାମ ଏହି ଚାଷ ବେଉସା। ଅନ୍ଧାରୀ ବଣରେ ବିଜ୍ଞାନର ଉଜ୍ଜଳବାତି ନାହିଁ, ଯାହା ମଣିଷ ପୁରୁଷ ଅଭିଜ୍ଞତାରୁ ଶିଖିଛି। ବିଜ୍ଞାନ ପାଇଁ ମାଟି ଅଛି, ପାଣିପାଗ ଅଛି, ଫସଲ ନାହିଁ। ଶସ୍ୟ ବଦଳେଇ ବଦଳେଇ ଜମିର ସାର ବଢ଼ାଇବାକୁ ଜଣା ନାହିଁ। ଅଭ୍ୟାସରୁ ଯେତିକି ମନରୁ ବାହାରିବ, ବାକି କାମ ପାଇଁ ଦର୍ତ୍ତନୀ ମାତା। ସାନ ସାନ ବଳଦ ଯୋଚି ଭୂଇଁ ଭିତରୁ ଚାଖଣ୍ଡେ ମାଟି ହାଲୁକା ଲଙ୍ଗଳରେ ତାସ, ନହେଲେ ହାତର କୋଡ଼କି ମାରି ମାରି ହାଣି ହାଣିକା ମଞ୍ଜି ବୁଣା। ପଥୁରିଆ ମାଟି, ଖାଲଢିପ ମାଟି, ଢିମା ଖେଣ୍ଟା ପଥର ରୁଗଡ଼ି। ପର୍ବତକୁ ହାଣି ପାହାଚ ପାହାଚ କରି ବନ୍ଧ ବାନ୍ଧିଦେଲେ ସେଠି ଫସଲ ହେବ। ସେହିପରି ଢାଲୁ ଢାଲୁଆ ଢିପ ଖାଲ ଜମିରେ କେବଳ ତଳ ଉପର ପାହାଚ ପାହାଚ ହୋଇ କିଆରି। ଧାନ ଗହୀର ଭିତରେ ବି ଉପରୁ ତଳକୁ ପାହାଚ ପାହାଚ କିଆରି। ବନ୍ଧର ବଳରେ ତାସର ବଳ। ଅଟାଳରେ ଧୂଆଁପତ୍ର ହୁଏ, ରବି ଫସଲ ହୁଏ। ଝୋଲା ଭିତରେ ଗହୀର କ୍ଷେତରେ ଧାନ, ତାର 16 କାନ୍this 18 କାନ୍ଦି। ପଦର ଅର୍ଥାତ୍ ଅଳ୍ପ ଢିପ ଜମିରେ ଧାନ ହୁଏ। ସାର କମିଗଲେ ମାଣ୍ଡିଆ ଉଞ୍ଚ ଜମିରେ। ମାଣ୍ଡିଆ, ସୁଆଁ, ଅଳସୀ, କାନ୍ଦୁଲ ପାହାଡ଼ ଢାଲୁରେ ମାଣ୍ଡିଆ ଉପରେ ସୁଆଁ ଚଢ଼ିଯାଏ। ତେଣିକି ପିଜୁଳି ଗଛ ପରି ଉଞ୍ଚ ବହଳ କାନ୍ଦୁଲ ବା ବଡ଼ ହରଡ଼ ପାହାଡ଼ ମହୁଡ଼ ଆଡ଼କୁ ବଡ଼ ବଡ଼ ଗବକ୍ଷେତ। ଉଞ୍ଚ ପର୍ବତର ଅରାଏ ଅରାଏ ପୋଢ଼ କରି ଚନ୍ଦା ହୋଇ ଫସଲ ଲାଗିଥାଏ। ପର୍ବତ କରେ କରେ ବଣୁଆ ଜନ୍ତୁ ଫସଲ ଖାଇ ଆସନ୍ତି। ବାଘ, ସାପ, ଦୁର୍ଯୋଗ ପାଗ। ଖତକୁ କେବଳ ଅଙ୍ଗାର ପାଉଁଶ ଛିଞ୍ଚିଲା ପରି ଗୋବର ଏବଂ ପଦର ଜମିକୁ ମଝିରେ ମଝିରେ ପଡ଼ିଆ ପକାଇ ବିଶ୍ରାମ। ଏପରି ପରିସ୍ଥିତିରେ ସୁଦ୍ଧା ଧର୍ତ୍ତନୀ ମା ଦୟାକରେ। ଶିଆଳି ମାଳ ପରି ଫସଲ ମାଡ଼ିଯାଉ, କନ୍ଧର ଏପରି ବିନତି ସାର୍ଥକ ହୁଏ। ପର୍ବତରୁ ସଢ଼ାପତ୍ରର ଖତ, ବଣମାଟିର ସାର ଭାସି ଆସେ। ଜଙ୍ଗଲର ଫସଲ ଜଙ୍ଗଲ ପରି ବଢ଼େ, ପ୍ରଚୁର ଶସ୍ୟ ହୁଏ। ବେଶି ଜମିକୁ ଊଣା ଲୋକ। ବର୍ଷା ମଝିରେ ଏହି ଦୃଶ୍ୟ ଆଖିରେ ପଡ଼େ। ପାଗ ଖୋଲିଛି। ମେଘ ଦେବତା ବିମାରଜାର ଗୋଟାଏ ଅଭିଯାନ ଗୁରେଇ ହୋଇଯାଇଛି, ପଛକୁ ହଟିଛି। କେବଳ କୁହୁଡ଼ି, ହାଲୁକା ହାଲୁକା ମେଘ ଅସରା। ପୁଣି ଅଳ୍ପ ବିଶ୍ରାମ ଛାଡ଼ି ଦିନାକେତେ ଝଡ଼ି ଧରିବ। ସେ ପର୍ଯ୍ୟନ୍ତ ଦିନଯାକ ତାସ ଭୂଇଁ ଉପରେ ହଲ୍ଲୋଳମୟ। ରଙ୍ଗର କଣିକା ମାଟିକୁ ଛାଡ଼ି ଆକାଶକୁ ଉଠି ଯାଉଛି। ଶବ୍ଦ ଆଉ ରଙ୍ଗର ପୃଥିବୀ ସୁନ୍ଦର ଦିଶେ, ସୁନ୍ଦର ଲାଗେ। କାରଣ ପାହାଡ଼ ଖୋଲରେ ଚିର୍ଚିରେଇ ଯୋଡ଼ି ଯୋଡ଼ି ହୋଇ ବଇଁଶୀ ଶୁଭୁଛି। ଏଣେ ତେଣେ ଅମଡ଼ା ମାଡ଼ି ମଇଁଷି ଜଗୁଆଳର ଗୋଠ। ସେହି ପୃଥିବୀରେ ଫସଲ ପିଛା ପିଛା ପିଲାଙ୍କ ପରି ପାଟିତୁଣ୍ଡ କରି ଡେଇଁ ଲାଗିଥିଲା ଦେଉଡ଼ ସାଉନ୍ତା। ତାର ଲୋକଙ୍କର କାମ ତଦାରଖ କରୁଥିଲା। ଆପେ କାମ କରୁଥିଲା। ପଥରରୁ ପଥର ଡେଇଁ ପଡ଼ି ହିଡ଼ ମରାମତ କରେ। ନାଳିଆ ଖୋଳି ପକାଏ। ପବନ ବେଗରେ ଟାଙ୍ଗିଆ ବୁଲେଇ ବୁଲେଇ କାଟିଦେଇ ଗଦା କରିଦିଏ। କୁଢ଼ କୁଢ଼ ଅରମା। ଉତ୍ସାହ ଦେବାକୁ ଗାଁ ଲୋକଙ୍କର ପାଟି ଶୁଭୁଛି। ହେଇ, ସେଆଡ଼େ ଧସ୍କି ଯାଉଛି। ଦେଖ ତ, ଗାର୍ଡ଼ ଅର୍ଥାତ୍ ଝୋଲା କ'ଣ କରିଛି ସେ। ହାଣି ପକାଅ ସେ କୋରାପୁଟିଆ ବୁଦାଗୁଡ଼ାକ। ହେଇ ଅଳସୁଆ, କେତେବେଳ ଯାକେ ଧୂଆଁ ପିଉଥିବୁ? କ୍ଷେତ ପାଖେ ପାଖେ ରୋଷେଇ ଧୂଆଁ ଉଠିଛି। କାମ ଅବସରରେ ଟୋକାଟୋକିଙ୍କର ଗୀତରେ ଗୀତରେ ମାଗଣ ଚାଲୁଛି। ଫୁଲ ପିନ୍ଧା ହେଉଛି, ଯୁଡ଼ା ସାଉଁଳା ହେଉଛି। ସାନ ପିଲାମାନେ ମାଛ ମାରୁଛନ୍ତି। କାହିଁକି ଏତେ କାମ? କେଉଁ ସାଉକାର ସୁନାବଳା ମୋଟ କରିବାକୁ ବଣ ଭିତରେ ଅଧା ଲଙ୍ଗଳ ଲୋକଙ୍କର ଏ ନାଟ?
प्रश्न केही पचारे नाही। जीवन शेष में मरण सुनिश्चित, तथापि जीवन को केही मरण बाहुना बोली भावे नाही। आसु जेतेबेले आसिब जेउ साहकर कंध तास करे। कामर निशारे देउडूर कल्पनारे भासी उठुला नुआ जीवनर छवि। मनर रुंधणा कटि जाइछि लेंजु कका जाओ। रोहु पछे बंदिकार गाँर रईत होई बण भितरे अवश्वास नाही। से मनीष केबे से बाप मला परे बापर बसिबा जगारे साउंत होई बसी गर्व करुथला। से पथर उपरे सेमिति काहाली धरेई देई गोड़ हाथ मेले देई बसी रही केबर कथा से धारणा मजारे रहिलाणी। तापरे गला लेंजु कका। आज लेंजु कका को भाबिले लगे जेपरिकि आपे मनीषखिया बाघ जियंता मनीष को सब करी देई ताहारी लोहु पी पी मदारिया परी फुली लगे। अरणा मनीष पशु बलबाती जड़बाती मनीष केवल जय करी निरस्त हुए नहीं। जय उतारो छारखार करे, नारी धार्षण करे, नारी को हत्या करे। मनीष मनर अंधारी गुंफार सेही पशु धारणारे लेंजु कका को तली से सोना दे पादरे दली थिला। कामर भूई उपरे रईत पणिया साउता पणिया उभय गोली दे कपाଳରେ जयतिलक मारी आनंद पाइला बेलको आज सोना दे ताहार आखिरे किछि नुहे, सबठु भी हीन सेथिपाई तार भाळिनी नाही। आज नाही अकारण कुतूहल, अकारण छातीर धक धक। सोना दे गोटाए डम्बुणी मात्र, गोटाए अलक्षणी अभागी स्त्री लोक। गोटाक परे गोटाए जाइछन्ति जाम्बा कंध मुंड नुआछि। बारिक केवल पोषा कुकुर गाँरे केही नाही जे तार आखि को अनेक कहीदे पारिब नाही बोली। आपणर जमी आपणर लागुथिला। भल कि मंद विवेचना न करुणु समय जणै देउथिला से बଳରେ बलियान, से प्राणरे प्राणियान। उद्धत से दुर्मम दुर्शस, तार परा मनकरता दुर्बल नहीं, जोरे जोरे काम करे। अस्थायी बंधन गोटे स्वाधीन जीवन गढ़िबाकू मनर प्रवणता बारंबार दियो चेताई। सेही तार स्वाधीनता नीति नुआ मन इच्छा मन खुशी दिदिनिया खियाल आजिक तोलिकाली भांगी देबाकू। लेंगुटी पिंधा बणुआ कंधटीए तार भी मन अच्छी। मनर सहज गुणरे सेठी भी फूल फुटे। देखे आपना को सर्वसंता सामने, लेंजुकंद सामने आपना को ही बड़ करे देखे। पिओटी पछे पछे पुईर क्षीण देह पवन रे मिले जाए। पिओटी से वर्षा शेष शरतर हाबेली से भूली हुए नहीं। कंध कंधुणी गीत शुभे, निवेदन ओ तार उत्तर, प्रश्न ओ तार जवाब। काम करू करू केउ गीतर पदक बिंधे मनरे, पाद टली जाए, काम मठे जाए। काहींकि आउ से अपेक्षा करी रहिछि। ठीक पिओटी पिओटी मन भूलेबाकू तरतर करी से काम करी जाए। माटीर अंजन देहरे बोली लागी पड़ी थांती मनीष। तास उपत्यका भीतर को बुढ़ी बेजुणी ओह्लुथिला। द्विपहर गड़ी जाइछि, वर्षा नहीं। खरार रंग बणर रंग आउटी होई भासी आसुछि रण कुहुड़ीरे। मंदार माल पकईछि, हार परी जाति जाति डौरिया जड़ी बुटी। नाली करहिया खंडे पिंधि बाड़ी धरी ओह्लै पड़ुछि सरु छाईटा तलकू तल। तार अतीत नहीं, तार भविष्यत नहीं। एई वर्तमान ने दुई मुंड गंडी पड़ी। आज परी पाग एथिरे दिव्य दृष्टि दरकार नहीं। केवल आखि खोली रखिले दिशुछि से पुरर लोक ए पुरर लोक मिशामिशी। बहल नेली मोटा साप परी बंके बंके धानर जमी लंबी जाइछि। केते गड़िसा पाचिब सेथिरे शस्य मनीषर खाद्य, मनीषर घरकरणा तार आत्मसम्मान। हे धर्तनी माँ हसुछि, बेजुणी देखुछि। जुहार जुहार माँ जुहार, कोटि कोटि जुहार तो पादरे। तू न पाଳିले कोठी थांतु आमे। सेमिति सबुदिने टोकी परी होई बिराजु था। सेहीपरि प्रशांत हस खेलु थाउ तोर आखिरे। पादुका शीतल थाउ, पादुका शीतल थाउ। बेजुणी भावे धर्तनी माँ को से देखिपारे। से न देखिले किए देखिपार देवता को? धर्तनी माँ डौल डाउल कंधुणी स्त्रीटीए परी दिसे। मुंडरे ओढ़णा, मुहरे हलदी जड़ातेल मठामठी होई जिके जिकी। बेकरे सरु सरु नाली रंगर कला रंगर माली सरी सरी स्नेहरे क्षीर बही जाउछि। धान खेतरु मुंड टेके, केन्दुल खेतरु मुह देखाए, मांडिया बणरे बसी थाए बाल मुकुला करी।
ଜାଣିଛି ଜାଣିଛି ମା, ଦିନୁ ଦିନ ହୀନ ଅବସ୍ଥା ପଡ଼ିବ। ରଇତର ଖଳାର ଫସଲ ବୋହି ହୋଇଯିବ ପରମୁହଁକୁ। କେତେ ଛଟକରେ ଶୋଷି ହୋଇଯିବ କ୍ଷେତର ପାଚି ଗଣ୍ଡିରେ ଲାଗି ରହି ସୁଦ୍ଧା ମୁଣ୍ଡଟା ହେବ ପରର। ମଣିଷପଣ ରହିବ ନାହିଁ। ସବୁ ମୁଁ ଜାଣିଛି ତୋ ଦୟାରୁ। ଯାହା ହେବାର ହେବ ପଛେ ହେଉ, ମୋ ଦେଖନ୍ତାରେ ନୁହେଁ। ଏତେ ଦିନ ସେବା କଲି, ମୋ ମିନତି ରହିବ ନାହିଁ। ଧର୍ତ୍ତନୀ ମା ତାସ ଉପତ୍ୟକାରେ ଥାଇ ମୁଣ୍ଡ ଟୁଙ୍ଗାରୁଛି। ପାହାଡ଼ ସେପାଖେ ବେମାରଜା ବସି ବାହାବା ନେଉଛି। ଭଲ ବର୍ଷା କଲା। ଜଙ୍ଗଲ ବାଙ୍କରେ ଧାରେ ଧାରେ ଦିଶି ଯାଉଛି ଝରଣାର ଆରସି। ସେଠି ବଣର ଦେବଦେବୀଙ୍କର ତୁଠପରା। କିଏ ବାଳ ମୁକୁଳାଇ କରି ଶୁଖଉଛି, କିଏ ଗୋଡ଼େଇଛି, କିଏ ଖୋଜି ବୁଲୁଛି ଉଦୁଉଦିଆ ଦିନ ଆଲୁଅରେ ଦେବତାମାନଙ୍କର ଖେଳ। କେତେ ଅଜଣା ସମ୍ବୋଧନ କରି ମନକୁ ମନ ଭୁଟୁରୁ ଭୁଟୁରୁ ହୋଇ ବେଜୁଣୀ ବୁଢ଼ୀ ତଳକୁ ଓହ୍ଲେଇ ଆସିଲା। ଗାଁ ଲୋକଙ୍କ ପାଟି ଶୁଭୁଛି, ମଣିଷ ଦିଶୁଛନ୍ତି, ଆପଣାର କେହି ନାହିଁ। ଏହିମାନେ ତାର। ଆପଣା ପାଇଁ ଜୀବନ ବଞ୍ଚିବା କେବେଠୁ ସେ ଭୁଲିଗଲାଣି। ତାର ଦଳ ହିଁ ତାର ସଂସାର। ପତ୍ର ଝଡ଼ିଛି, ବାହି ଭାଙ୍ଗି ଯାଇଛି। ଶୁଖିଲା ଥୁଣ୍ଟା ପରି 10 ଜଣଙ୍କ ଗୋଜଣା ହେବାରେ ତାର ଆନନ୍ଦ। ଆକାଶର କଥା, ଦେବତାଙ୍କ କଥା, ସବୁରି ମୂଳରେ ତାରି ଦଳ, ତାରି ସମାଜ। ତାଙ୍କରି ଭରସାରେ ମରଣକୁ ଜିଣି ଅକଳନ ବୟସର ଅସ୍ପଷ୍ଟ ଦାଢ଼ରେ ଭୂଇଁରେ ପାଦ ମାଡ଼ି ଦେଇ ଅଦ୍ୟାପି ସେ ରହିଛି। କେତେ କେତେ ଯାଇଛନ୍ତି, ସେ ଅଛି। ପୁନର୍ଜନ୍ମ ତାର ଦରକାର ନାହିଁ। କୁଆଡ଼େ ଚାଲିଛୁ ବେଜୁଣୀ? ହେ ବେଜୁଣୀ, ବିଲ ବାଛିବୁ ବେଜୁଣୀ? ଶୁଣିବ ନାହିଁ। ତାର ଡାକରା ପଡ଼ିଛି ବୋଧହୁଏ। ବେଜୁଣୀ ଦେବତା ଠାନକୁ ଯାଉଛି। ଶୁଣିବାକୁ ତାର ଗରଜ ନାହିଁ। ହଠାତ୍ ତାର ଆତ୍ମସମ୍ମାନ ମନେ ପଡ଼ିଯାଏ। ସାଧାରଣ ମଣିଷଙ୍କ ଠାରୁ ସେ ଖୁବ୍ ଉଚ୍ଚରେ। ପିଜୁଳି ଗଛ ମୂଳେ ରେନ୍ଧ, କାଠକ, ଟିଟି ପିଜୁଳି ଖାଉଛନ୍ତି। ଡାଳରେ ବସିଛି ଜଞ୍ଜଇ। ଗୋଟାଏ ଗୋରୁକୁ ଦିଆଡ଼ୁ 2 ଜଣ ଖେଦି ଖେଦି ବଣ ଆଡ଼କୁ ଗଲେ। ପୁଲୁମେ ଆଉ ବାତ୍ରି। ଦିଉଡୁ ସାଉନ୍ତାର ଘରଣୀ ପୁଅକୁ କାଖେଇ ହାଣ୍ଡିଟିଏ ମୁଣ୍ଡେଇ ବିଲରୁ ଫେରୁଛି। ହାକିନାକୁ ହାତ ବଢ଼େଇ ଦେଖାଉଛି, ହେଇ ଦେଖ ବେଜୁଣୀ। ଏକାମୁହାଁ ହୋଇ ବେଜୁଣୀ ଚାଲିଛି। ସବୁ ଦେଖୁଛି, ଅଟକୁ ନାହିଁ। ବିଲ ମଝି ମଝି ହିଡ଼େ ହିଡ଼େ ବାଏଁ ଡାହାଣେ ଝାଳ ସର କଳା କଳା ପିଠି ଅସଂଖ୍ୟ ପାଖକୁ ପାଖ। କାମ କଲା ବେଳର ପାଟି କାମର ଶବ୍ଦ। ଏହି ତାର ପରିଚିତ ପୃଥିବୀ। ଏହି ପରିସର ନୀତି ନୂଆ, ନୀତି ପୁରୁଣା। ପ୍ରଜାପତି ପରି ବେଜୁଣୀ ଉଡ଼ି ଯାଉଥାଏ। ଚିହ୍ନା ବନ୍ଧନୀ ଭିତରେ ସେ ସ୍ୱାଧୀନ। ଅତଡ଼ା ଉପରୁ ଗୋଟାଏ ନୂଆ ନାଳିଆ ଭିତରକୁ ପଥରଟାଏ ଗଡ଼େଇ ଲାଗିଥିଲା ପାଣ୍ଡ୍ରୁ ଡିସାରେ। ନଈ ପଡ଼ି 2 ହାତରେ ପେଲି ଲାଗିଛି। ଦିନରେ ଆଉ ତାରା ଗଣିବା ନାହିଁ। ଦିନରେ ତାର ତାସ କାମ। କୁଆଡ଼େ ଚାଲିଲୁ ବେଜୁଣୀ? ଅଟକି ଯାଇ ଗୋଟିକିଆ ଦାନ୍ତଟା ହଲେଇ ଦେଇ ବେଜୁଣୀ ଆଁ କଲା। ସେହି ତାର ବଡ଼ ହସ। ନେଳି ଧୂଆଳିଆ ଗହୀର ଆଖି ଉପରେ କୁଞ୍ଚ କୁଞ୍ଚ ହୋଇ ହଳଦିଆ ଚମ ଓହଳିଛି। ଗହୀର ହୋଇ ପରସ୍ତ ପରସ୍ତ ହୋଇ ରହିଯାଇଛି ବର୍ଷ ବର୍ଷର 12 ଅନିଭୋଗ। ବେଜୁଣୀର ପ୍ରସନ୍ନ ହସ। ହସିଲା ଇତିହାସର ଧୂଳି ମେଞ୍ଚାଏ। କୁଆଡ଼େ ଯାଉଛୁ ବେଜୁଣୀ? ଜଣେ ବସ, ଜଣେ ରହ। ଡିସାରୀ ବଡ଼ ବଡ଼ ନିଶ୍ୱାସ ମାରିଲା। ଅଣ୍ଟାରୁ ଧୁଆପତ୍ର ବାହାର କଲା। ମନକୁ ମନ କହି ଲାଗିଲା, ଭାରି ପାଣି। ହେଇ ତ ମୋଟେ ରୋହିଣୀର ଆରମ୍ଭ। ବହୁତ ମେଘ, ବର୍ଷିବ ଏ ବର୍ଷ। ଅନ୍ୟମନସ୍କ ହୋଇ ବେଜୁଣୀ ଗୋଟାଏ ପଥର ଉପରେ ବସି ରହିଲା। ଡିସାରୀ ତାସ ବେଉସା କଥା ଆଲୋଚନା କଲା। ଭଲ ଫସଲ ହେବ, ଗୋରୁ ମଡ଼କ ନାହିଁ। କଥା ମଝିରେ ବେଜୁଣୀ ବସି ମୁଣ୍ଡ ହଲାଇଲା। ଠିଆ ହୋଇପଡ଼ି କହିଲା, ଭଲ ନାହିଁ, ଭଲ ନାହିଁ। ବଘେଇ ଲାଗିବ, ବାଘ ମାତିବ କହୁଛୁ? ଘଞ୍ଚ ଅରଣ୍ୟ ଆଡ଼କୁ ଅନେଇ ଡିସାରୀ କହିଲା। ବେଜୁଣୀ ଉଦାସ ହୋଇ ଚାରିଆଡ଼େ ଅନେଇଥିଲା। ଜୋରରେ ଜୋରରେ ମୁଣ୍ଡ ହଲେଇ କହିଲା, କିଛି ଲାଭ ନାହିଁ। ଉଠି ଚାଲିଗଲା। ଡିସାରୀ ପଛରୁ ଅନାଇଲା। ପର୍ବତ ଆଡ଼କୁ ବେଜୁଣୀ ଚାଲିଛି। ପର୍ବତ ଢାଲୁରେ ସୁଆଁ କ୍ଷେତରେ ମାଣ୍ଡିଆ କ୍ଷେତରେ ମଣିଷ ଅଛନ୍ତି। ଅଟକୁ ନାହିଁ। ସିଧା ଚାଲି ଯାଉଛି ସେ ଯୁଆଡ଼େ ଯାଉଛି। ମନକୁ ମନ ଡିସାରୀ କହିଲା, ବାୟା ଲାଗିଛି ତାକୁ। ତାର ପଥର ଗାଡ଼େଇବାରେ ଲାଗିଲା। ଭଲ ହେବ ନାହିଁ। ବୁଢ଼ାବୁଢ଼ୀ ସେପରି ଭାବନ୍ତି। ବୁଢ଼ାଳିଆ ଦିନବେଳେ ଭୂତ ଦେଖନ୍ତି। ଅକାରଣରେ ଅମଙ୍ଗଳ ଆଶଙ୍କା କରି ନିଜେ ଡରନ୍ତି, ପରକୁ ଡରାନ୍ତି। ତାସ ଜମି ଭର୍ତ୍ତି ହୋଇଛି। ଉଛୁଳି ଉଠୁଛି ଫସଲ ସଙ୍ଗେ ଚାଷୀର ଛାତି। ଭଲ ନେବାକୁ କୌଣସି ପ୍ରକାରର କାରଣ ପାଇଲା ନାହିଁ ଦିଶାରୀ। କାମରେ ମନ ଦେଲା। ବେଜୁଣୀ ପର୍ବତ ପାଖେ ପହଞ୍ଚିଲା। ଘଞ୍ଚ ଜଙ୍ଗଲ ଲଦାଲଦି ମଝିରେ ତିନିକୋଣିଆ ହୋଇ ଉପର ଯାକେ ଉଠି ଯାଇଛି ଅରାଏ ପୋଡୁ ହୋଇଥିବା ଜମି।
ସେଥିରେ 12 ଜଣଙ୍କର ତାସ ଲୋକ ଅଛନ୍ତି। ଦେଉଡୁ ସାଉନ୍ତା କାମ କରି କରି ବୁଲୁଛି। ଦେଉଡୁ ପଚାରିଲା, କୁଆଡ଼େ ଯାଉଛୁ ବେଜୁଣୀ? ଥଟ୍ଟା କରି କହିଲା, କାଠପତର ଆଣିଯିବୁ କି? ବେଜୁଣୀ ଠିଆ ହୋଇପଡ଼ି ଏକା ଦୃଷ୍ଟିରେ ସାଉନ୍ତାକୁ ଅନେଇ ରହିଲା। କିଛି କହିଲା ନାହିଁ। ଧୀରେ ଧୀରେ ଚାଲିଗଲା। ଢାଲ ଉପରେ ଅଳ୍ପ ଉଚ୍ଚକୁ ଚଢ଼ିଗଲା। ଗାଁ ପର୍ବତ ଶିଖର ଉପରୁ ତାସ ଗୁଡ଼ିଆର ଭିନ୍ନ ଭିନ୍ନ ନୂଆ ଦିଗରୁ ନୂଆ ଦୃଷ୍ଟିକୋଣରୁ ମଣିଷଙ୍କ କାମର ଭୂଇଁକୁ ଦେଖିବାକୁ ତାକୁ ଭଲ ଲାଗେ। ନୂଆ ନୂଆ ଧାରଣା ଆସେ। ଏତେ ଲୋକ କାମ କରୁଛନ୍ତି, ସମସ୍ତେ ଏକା ଘରର। ଉପରେ ଲୋକ ତଳେ ଲୋକ, ସମସ୍ତେ ଭାଇ ଭାଇ। ଆକାଶରେ ଧର୍ମ ଅଛି, ତଳେ ଅଛି ଧର୍ତ୍ତନୀ। ଦୁଇ ଦେବତାଙ୍କର ଛୁଆପିଲା ହୋଇ ସଂସାରରେ ଏକା ଘରକେ ଏତେ ମଣିଷ। ସୁନ୍ଦର ପୃଥିବୀ, ଏହି ତାର ଘର। ଖରା କେତେ ଢଳିଗଲାଣି। ଘର ବାହୁଡ଼ାଣି ଖରାର ଧାସ ପର୍ବତ ରାଜ୍ୟରେ ନାନା ଜାତି ରଙ୍ଗ ଅଜାଡ଼ି ଦେଇଛି। ଗୋଟାଏ ପାଖରୁ ଆକାଶରେ ଅଙ୍ଗାର ବୋଳି ବୋଳି ତଳେ ଧୂଆଁ କୁହୁଳେଇ କୁହୁଳେଇ ମେଘ ଖଣ୍ଡେ ହାଲୁକେ ହାଲୁକେ ଉଡ଼ି ଆସୁଛି। ଏମିତି ବେଳରେ କେଉଁ କନ୍ଦି ବିକନ୍ଦିରୁ ମନ ଭିତରର ହଜିଲା ଚିନ୍ତା, କାନ୍ଦୁରା ଚିନ୍ତା ଉଡ଼ି ଉଡ଼ି ପୁଣି ପାଖକୁ ଆସେ। ବେଜୁଣୀ ଆଉ ବେଜୁଣୀ ହୋଇ ରହେ ନାହିଁ, ହୁଏ କେବଳ ଗୋଟାଏ ଶୁଖିଲା ମଣିଷ। ଏହି ବେଳକାଳର ଛବିକୁ ପିଠିଆଡ଼େ ଟାଙ୍ଗି ଦେଇ କେତେ କ୍ଷେତ ପୁଣି ଅତୀତର ଅନ୍ଧାରରୁ ଗଡ଼ି ହୋଇ ହୋଇ ଉପରକୁ ଉଠେ। ନିଛାଟିଆ ସାବୁଜା ଭିତରେ ଗୋଟିକିଆ ନାଲି ଫୁଲ ପରି ଆଖିକୁ ବାନ୍ଧି ରଖେ। କେଉଁ ପୁରୁଣା କାଳର କାହାଣୀ ସେ, କାହିଁ ଆଜିର ତାର ଛାଇବର୍ଣ୍ଣ। କେବେ ବୁଢ଼ୀ ବେଜୁଣୀ ଧାଙ୍ଗିଡ଼ି ହୋଇଥିଲା। ଦେଉଡ଼କୁ ଦେଖିଲେ ସରବୁ ସାଉନ୍ତା ମନେ ପଡ଼େ। ଧାଙ୍ଗିଡ଼ି ଦିନ ଯାଇଛି, ସରବୁ ସାଉନ୍ତା ବି ଯାଇଛି। ସବୁ ଯାଇ ଯାଇ ବର୍ଷକୁ ବର୍ଷ ଆସୁଛି ଯାଉଛି। ଚିହ୍ନା ପୃଥିବୀରେ ଚିହ୍ନା ଦୃଶ୍ୟ, ଚିହ୍ନା ଖେଳ। ଧାଙ୍ଗିଡ଼ି ଦିନ ଆଉ ଆସୁନାହିଁ। ସରବୁ ସାଉନ୍ତା ଧାଙ୍ଗଡ଼ା ହୋଇଥିଲା। ଯେତେ ଭାବିଲେ ଏହି ନିରୋଳା ବେଳ ସଙ୍ଗେ ବୁଢ଼ା ସରବୁ ଆଉ ଖାପେ ନାହିଁ। ସେ କାଳର ଯୁବା ଆସି ପଚାରେ, କାହିଁ ସଜ ହୋଇନାହୁଁ? ବଣ ବୁଲି ଆଜି ଆଉ ଯିବା ନାହିଁ? ମିଛରେ ଆମ ଖାରି ଖାଇଦେଇ ସମ୍ବର ଜିଆଦ ପଳେଇବେ? ତାହାରି ସାଙ୍ଗେ ସାଙ୍ଗେ ପଥର ଡେଇଁ ପର୍ବତର ଫାଟ ଆଉ ଉଠାଣି ଉପରେ ହରିଣୀ ପରି ଧାଇଁ ବୁଲିବାର ନିଶା। କ'ଣ ମିଳିଲା ତହିଁରୁ? ପ୍ରତିଦାନ ଖୋଜି ଅଭିମାନର ତାତିରେ ଆପଣଙ୍କୁ ଅଦିନରେ ଝାଉଁଳେଇ ପକାଏ ନାହିଁ। ଧୀରେ ଧୀରେ ପଥର ହୋଇଛି ପଥର। ସୁନ୍ଦର ଚାଲି ତୋର, ଚାଲୁନାହିଁ ତ ନାଚୁ। ଏତେ ଅନା ନାହିଁ ତ ମୋତେ? ଅନେଇଲେ ମୋର ନିଘା ଭାଙ୍ଗିଯିବ, ଜାଣିଥା, ଜନ୍ତୁ ପଳେଇବ। ନା, ଆଉ ଦିନେ ତୋତେ ସାଙ୍ଗରେ ଆଣିବି ନାହିଁ। ତୁ ଆସିଲେ କେଉଁଥିରେ ମୋର ମନ ଲାଗିବ ନାହିଁ। ସମ୍ବର ଜିଆଦ ଖାରି ଖାଉ ଖାଉ ଶବ୍ଦ ବାରିଦେଇ ପଳାନ୍ତି। ତାହାରି ମୁହଁକୁ ଅନେଇ ଅନେଇ ବସି ରହିଥାଏ ମଣିଷଟାଏ। ବିହ୍ୱଳ ଆଖିରେ ପଲକ ପଡ଼ିଲା ପରି ଦିଶେ ନାହିଁ। ଦେହରେ ଲହଡ଼ି ଖେଳିଯାଏ, ହସ ଉଛୁଳି ପଡ଼େ। ଆଚ୍ଛା ହଉ, ତେବେ ଆଉ ଶିକାର ନାହିଁ। ଚାଲ ସେ ଚଟାଣ ଉପରେ ବସିବା। ଉଠ ଉଠ। ଆଉ ଟିକିଏ ବାଁକୁ। ଛାଡ଼ି ଛାଡ଼ିକା ଶାଳଗଛ ଉପରେ ଲଦାଲଦି ହୋଇ ଶିଆଳିଟାର ଚାଳୁଆ। ତାହିଁର ତଳେ ଓସାର ଚାଟଣ। ମୁହଁ ପାଖେ ଖୋଲା ପର୍ବତର ଅତଡ଼ା ଦିଶେ, ତାସ ଉପତ୍ୟକା ଦିଶେ। ଚାଷୀ ରାଇଜର ଖୁବ୍ ବଡ଼ ଭାତହାଣ୍ଡି ପରି। ସୂର୍ଯ୍ୟାସ୍ତ ସେଠି ଭଲ ଦିଶେ। ସେହି ଯୌବନର ତୀର୍ଥ ଆହୁରି ଟିକିଏ ବାଁକୁ। ସରବୁ ସାଉନ୍ତା ତାର ହେଲା ନାହିଁ। ସେଥିପାଇଁ ଆଜି ଦୁଃଖ ନାହିଁ। ମଣିଷର ମନ ଯେଠି ହେଲେ ସବୁଠି ଲାଖିଯାଏ ନାହିଁ। ଘର କଲା ନାହିଁ। କେମିତି କେମିତି ହୋଇ ରକ୍ତର ତେଜରେ ଶୀତଳି ଉଠିଲା ସେ ମୁହଁ, ସେ ଆଖି, ସେ ଦେହ ଗଲା କୁଆଡ଼େ? ଧୀରେ ଧୀରେ ସଂସାର ଉପରୁ ମୁଣ୍ଡ ଉଠାଇ ନେଇ ଦେବତା ରାଇଜରେ ସେ ସଂସାର ଧ୍ୟାନ ଲଗାଇଲା। ସ୍ୱାମୀ ନାହିଁ, ସନ୍ତାନ ନାହିଁ। ଦେବତାଙ୍କ ବାହନ ଗାଁର ବେଜୁଣୀ। ହେଇଟି ତଳେ ଦେଉଡୁ ସାଉନ୍ତା କାମରେ ଲାଗିଛି। ଉପରେ ଲୋକ, ତଳେ ଲୋକ। ପୋଡ଼ୁହେଲା ଅଞ୍ଚଳରେ ଭାଲୁ ପରି ଗଛ ବଢ଼ିଛି। ବଛାବଛି କାମ ବହୁତ ବେଶୀ। ବେଜୁଣୀ ବାଁକୁ ଚାଲିଗଲା। ବର୍ଷା ସବୁ ପ୍ରଳୟ କରିଦେଇଛି। ଫଡ଼ା ଫଡ଼ା ହୋଇ ମାଟି ଧୋଇ ଯାଇଛି। ଉପରୁ ବୋହି ଆସିଥିବା ପାଣି ସୁଅରେ ବାଟେ ବାଟେ ଖଣ୍ଡ ଖଣ୍ଡ ପଥର କୁଢ଼ କୁଢ଼। ଅଥାନ ଥାନେ ହଠାତ୍ ମେଞ୍ଚା ମେଞ୍ଚା ଫୁଲ ସରଳ ବର୍ଣ୍ଣର ପେନ୍ଥା ପେନ୍ଥି ହୋଇ ବାଘନଖି ଫୁଲ ଲଟକିଛି। ଚଲା ମେଘ ଦିଟୋପା ଝାଡ଼ିଦେଇ ଚାଲିଯିବ, ବେଜୁଣୀ ଭାବିଲା। ଛାଁକୁ ଛାଁ ପାଦ ପଡ଼ିଗଲା ସେହି ଚତରା ଚଟାଣ ଆଡ଼କୁ। ବେଶୀ ଦୂର ନୁହେଁ। ଚଟାଣ ଉପରେ ଠିଆ ହୋଇ ବେଜୁଣୀ ଅସ୍ଥାନ ମୁହଁ ସୂର୍ଯ୍ୟ ଆଡ଼କୁ ଅନେଇ ରହିଲା। ଆଜି ବି ସୁନ୍ଦର, ଠିକ୍ ସେହିଦିନ ପରି ସୁନ୍ଦର।
କିନ୍ତୁ ସେଦିନ ନାହିଁ। ଦୂରର ଭାତହାଣ୍ଡି ପରି ଉପତ୍ୟକା ସେପାରି ଲହଡ଼ି ମାଳ ଆଡ଼କୁ ଅନେଇ ରହିଲା। କେଡ଼େ ନିଃଶବ୍ଦ, କେଡ଼େ ନିଛାଟିଆ ଦୀର୍ଘଶ୍ୱାସ ଆସିଲା ଦିଟା। କୋରଡ଼ ପଡ଼ି ଆଖିରେ ଅନ୍ଧାରି ମାୟା ଖୁନ୍ଦି ହେଲା। ସବୁ ସେହିଦିନ ପରି ସତେ। କେଡ଼େ ଚଞ୍ଚଳ ଚାଲିକଲା ଦିନ ଗଣି ହେଲା ନାହିଁ। ଦୌଡ଼ି ଗଣ୍ଠି ମାନିଲା ନାହିଁ। ସଞ୍ଜ ବୁଡ଼ିଗଲା, ସବୁ ଶେଷ। ନୀତି ଏହି ସୂର୍ଯ୍ୟ ଉଁଛି, ନୀତି ଚାଲିଯାଉଛି ସେ ପାଖକୁ। ସବୁଦିନେ ଧର୍ତ୍ତନୀ ଉପରେ ପାଦ ଭରା ଦେଇ ଏକା ଅବସ୍ଥାରେ ଖରାର ଆତଯାତକୁ ଦେଖିବାକୁ କାହାରି କିମିଆ ନାହିଁ। ଦେବତା ହାତରେ ଚାବିକାଠି, ମଣିଷ ତାର ଖେଳନା କଣ୍ଢେଇ। ସେ ବେଜୁଣି ହୋଇଛି, ଦେବତାଙ୍କ ଜ୍ଞାନ ଅର୍ଜିଛି, ତଥାପି ବେଢ଼ି ବନ୍ଧା ହୋଇ ପଡ଼ି ରହିଛି ସେ ମଣିଷର ଦୁର୍ବଳତାରେ। ସବୁ ଫୋପାଡ଼ି ଦେଇଛି ସଂସାରରେ ଯେତେ ଭୋଗବିଳାସ। ମଣିଷର ସୁଖର ଘରକରଣା, ସଂସାରୀର ଧାରଣା। ତ୍ୟାଗ କରିଛି ସ୍ୱାଦ ଭୁଲି ସଂଯମ ସଞ୍ଜି ଦେବତା ପାଦରେ ନିଜକୁ ପାଣି ଛଡ଼ାଇ ହୋଇଥିଲା ବେଜୁଣି। ଏ ପୁରୁଣା ଚଟାଣ ଉପରେ, ପୁରୁଣା ଦୃଶ୍ୟ ଉପରେ ଆଖି ରଖି ନିରୋଳା ନିଛାଟିଆ ଆପଣା ସଙ୍ଗେ କଥାଭାଷା ହେଲାବେଳେ ସେ ବିଶ୍ୱାସ ବି ରହେ ନାହିଁ। ଠକି ହୋଇ ହୋଇ ବୁଢ଼ୀ ହୋଇଛି, ମନ ଚେତେଇ ଦିଏ ସବୁ ଫାଙ୍କ। ସେ ପାଖ ମେଘଟା ଅନ୍ଧାର କରି ଆସିଲା। ନିମିଷକେ ଖରା ନିଭିଗଲା। ଉପର ଆକାଶ ଚିକ୍କଣ କଳା। କ୍ଷେତ ଉପରେ ଫଜେରା ବାଳର ଛାଇ ଅନ୍ଧାର ପଡ଼ିଛି। ଆକାଶର ଏମୁଣ୍ଡୁ ସେମୁଣ୍ଡୁ ହାର ପରି ଟାଙ୍ଗି ହୋଇ ଝୁଲି ଝୁଲି ଉଡ଼ିଗଲେ ପଲେ ଧଳା ବଗ। ଆପଣାକୁ ଭୁଲି ମୁହୂର୍ତ୍ତେ ପୁଣି ହଜିଲା ହାହାକାର ରାଗିଣୀ ଫେରାଇ ଆଣି ବେଜୁଣି ସ୍ଥିର ହୋଇ ଠିଆ ହୋଇ ରହିଲା। ମେଘର ଧୂଆଁ ପାଖକୁ ଆସୁଛି, ତାର ଦକା ନାହିଁ କି ଭୟ ନାହିଁ। ଓଦା ବାସ୍ନା, ଓଦା ବୋତକ ଗନ୍ଧ, ଫୁରୁକୁଟିଆ ଗନ୍ଧ। ମଡ଼ ପୋଡ଼ିଲା ପରି ପୁଣି ସଡ଼ା ମଡ଼ ପରି ଏକାଠି ମିଶାମିଶି। ପାଖେଇ ଆସୁଛି କଳାଖୁଣ୍ଟ ଗଛର ଫୁଲ ହୋଇଥିବ, ପାଖେଇ ଆସୁଛି। ଟପର ଟପର ବରଷାର ଶବ୍ଦ କତିକି କତି। ଚାରିଆଡ଼ କଳା ଘୁମର। ବଗ ଚାଲି ଯାଉଛନ୍ତି। ହେଇ, ଚାରିଆଡ଼ ଧଳା ହୋଇଗଲା। ହଠାତ୍ ଅନ୍ୟମନସ୍କ ବେଜୁଣି ଚମକି ପଡ଼ି ଭୂଇଁ ଉପରୁ ଟେକି ହୋଇଗଲା କାହାର ବଜ୍ର ବନ୍ଧନରେ। ତୋଫାନ ସାଙ୍ଗେ ମିଶିଯାଇ କୁଆଡ଼େ ସେ ଟାଣି ହୋଇ ଚାଲିଛି। ସବୁ ବଳ ଏକାଠି କରି ବୁଢ଼ୀଟି 3 ଥର ରଡ଼ି ଛାଡ଼ିଲା। ତାପରେ ଚେତା ବୁଡ଼ିଯାଇ ଆଖି ବୁଜିଦେଲା। ମଣିଷଖିଆ ପଟାଳିଆ ବାଘ ବେଜୁଣିକି ଜାକି ଧରି ଖେପା ମାରି ମାରି ଚଢ଼ିଗଲା ପର୍ବତ ଉପରକୁ। କେତେବେଳେ ପରେ ଯନ୍ତ୍ରଣାରେ ଚେଉଁଠି ବିଳିବିଳେଇଲା ପରି ବୁଢ଼ୀ ଆହୁରି 2 ଥର ରଡ଼ିଲା। ଶେଷରେ ବୋବାଳି ତଣ୍ଟି ଭିତରେ ଘଡ଼ ଘଡ଼ ହୋଇ ମରିଗଲା। ମଣିଷକୁ ତଳେ ଫୋପାଡ଼ି ଦେଇ ଗର୍ଜନ କରି କୁଦି ଆସି ବାଘ ମାଡ଼ି ବସିଲା। ବର୍ଷା ମେଘ ଟିକିଏ ବରଷି ଦେଇ ଚାଲିଗଲା। ବେଜୁଣି ଆଉ ଫେରିଲା ନାହିଁ। ମେଘ ବେଳେ ମୁହଁମାଡ଼ି ଗଛ ତଳେ ବସି ରହିଲା ବେଳେ ବର୍ଷାର ରାଉ ରାଉ ସାଇଁ ସାଇଁ ଭିତରେ ଅସ୍ୱାଭାବିକ କିଳିକିଳା ରଡ଼ି କେହି ଶୁଣିଥିଲେ। କେହି ସେତେ ନିଘା କରି ନାହିଁ। ଜଙ୍ଗଲରେ ଘର କରି ରହିଲେ ବି ଜଙ୍ଗଲର ସବୁ ତତ୍ତ୍ୱ କେହି ବୁଝେ ନାହିଁ। କେତେ ପ୍ରକାର ବଣର ଶବ୍ଦ ଶୁଭେ, ତେଣିକି ମନ ଦେଇ ପ୍ରତି ଖଡ଼ ଖଡ଼ରେ ଚମକିଲେ କାମ କରି ହୁଏ ନାହିଁ। ଦୂରରେ ହଳଦିଆ ଖରା ପର୍ବତରେ ଫାଳକେ ଝଲସିଲା। ଧୀରେ ଧୀରେ ଖରା ମାଡ଼ି ଆସିଲା। ପାଣି ଉପରେ ଆଲୁଅ ପଡ଼ିଛି। ବେଜୁଣି ଦେଖିଥାନ୍ତା ଦର୍ତ୍ତନୀ ମା। ସଞ୍ଜ ଗାଧୁଆ ଗାଧରା ଖରାରେ ଠିଆ ହୋଇଛି। ଦର୍ମୁ ଟେକି ଧରିଛି 7 ବର୍ଣ୍ଣର ଧନୁ। କି ସୁନ୍ଦର, କି ସୁନ୍ଦର! ଦୟାକରି ଥା ଦେବତା, ତୋର ପାଦୁକା ଶୀତଳ ଥାଉ। ଏହି ରତରତ ଖରାରେ କାମ ସରିବାର ସଙ୍କେତ ଏହି ଆଲୁଅ ଟିକକ ମରିଯିବ। ତାପରେ ଘର ବାହୁଡ଼ାଣୀ। ହଠାତ୍ ନାନା ଜାତି ଶବ୍ଦରେ ଚାରିଆଡ଼ ମୁଖରିତ ହେଲା। ପର୍ବତ ତଳେ ମୟୂର ମୟୂରୁ ଦିନଯାକର ସରାସରି ନାଟ ଲଗେଇ ଦେଇ ଡକା ଡକି ହେଲେ ମାଉଁ ମାଉଁ। ବୁଦାରେ ଗଛରେ ଟିକି ଟିକି ଚଢ଼େଇ ସ୍ୱରଲିପିର ଭଗ୍ନାଂଶ ପରି ପଞ୍ଝା ପଞ୍ଝା ଚଢ଼େଇ ଗଛକୁ ଗଛ ଉଡ଼ି ବୋଲିଲେ। ଦିନ ଶେଷରେ ଖରାରେ ଚାରିଆଡ଼ ହସି ଉଠୁଛି। ସୂର୍ଯ୍ୟ ନଇଁ ଯାଉଛି ପର୍ବତ ମୁକୁଟ ଆଡ଼କୁ। ଗିରିଶୃଙ୍ଗର ମେଘର ପଗଡ଼ିରେ ଅପରୂପ ରଙ୍ଗର ବିନ୍ୟାସ। ପାହାଡ଼ ଉପରେ କିଏ ଜଣେ ପଚାରିଲା, ବେଜୁଣି କାହିଁ? ବେଜୁଣି କାହିଁ? କେତେଜଣ ଏକାଠି ପଚାରିଲେ, ବେଜୁଣି କୁଆଡ଼େ ଗଲା? ବେଳ ସରି ଆସୁଛି। ଲୋକେ କହିଲେ, ଦେଖିଛନ୍ତି ମେଘ ଆସିବା ଆଗରୁ ଏ ବଣର ଧଡ଼ିଆଡ଼କୁ ଚାଲି ଯାଉଥିଲା ବୁଢ଼ୀଟି। 7 ପାଞ୍ଚ ହୋଇ ବଣ ପାଖକୁ ଯାଇ ଡାକିଲେ, ବେଜୁଣି, ଏ ବେଜୁଣି! ଜବାବ ନାହିଁ।
କାନ୍ଧରେ ଟାଙ୍ଗିଆ ପକେଇ ବେଜୁଣି ବେଜୁଣି ରଡ଼ି ରଡ଼ିକା ଥୋକାଏ ଚଟାଣ ପର୍ଯ୍ୟନ୍ତ ମୋହିଗଲେ। ମନ୍ଦାର ଫୁଲ ଛିଣ୍ଡି ଛିଣ୍ଡି ପଡ଼ିଛି। ସରୁ ନାଲିମାଳିରୁ ଖଣ୍ଡେ ଛାତିଏ ଉଞ୍ଚରେ ବୁଦାର ଥୁଣ୍ଟାରେ ଲଟିକିଛି। ଓଦାବଣରେ ଫୁରୁକୁଟିଆ ସଡ଼ା ଗନ୍ଧ ଲାଗି ରହିଛି। ଆଉ ଚିହ୍ନ ବର୍ଣ୍ଣ ନାହିଁ। ଦୌଡ଼ି ଦୌଡ଼ି ଲୋକେ ଫେରି ଆସିଲେ। ହାତ ମୁଠାକୁ ସିଂଘା କରି ଫୁଙ୍କିଲେ। ତଳର ଉପତ୍ୟକାକୁ କୁହାଟ ଛାଡ଼ିଲେ। ଧାଇଁ ଧାଇଁ ଲୋକ ଜମା ହେଲେ। ମୁହଁ ହାତ ହଲେଇ କେବଳ ତର୍କ, ମନରେ ଅଜଣା ଭୟ, ଆଶଙ୍କା। କିଏ ଧାଇଁ ଯାଇ ପାଖ ଖୋଲ ଭିତରୁ ମଇଁଷିଆଳ ସହିତ ଗୋଟିଏ ଛୋଟିଆ ମଇଁଷି ଗୋଠ ଆଡ଼େଇ ଆଣିଲା। ଖରା ମରି ମରି ଆସୁଥାଏ। ଆଗରେ ମଇଁଷି ଗୋଠ ଅଡ଼େଇ ଅଡ଼େଇ ପଛରେ ଟାଙ୍ଗିଆ। ବାଡ଼ି ଧରି ଦୋହା ପାଟି କରି ଗଛରେ ବାଡ଼ି ପିଟି ପିଟି ଦଳେ ମଣିଷ ବଣରେ ପଶିଲେ। ବେଶୀ ଦୂର ଯିବାକୁ ପଡ଼ିଲା ନାହିଁ। ବୁଦାର ଡାଳରେ ବେଜୁଣିର ନାଲି କରହିଆ ଖଣ୍ଡି ଛିଡ଼ିଯାଇ ଲାଖିଛି। ପବନରେ ବାଘ ଗନ୍ଧ। ଟିକିଏ ଉପରେ ଖଣ୍ଡେ ପଥର ଉପରେ ଆହୁରି ମାଳି ପଡ଼ିଛି। ରକ୍ତ ପଡ଼ିଛି। ଲଣ୍ଡା ଓଦା ମାଟିରେ ଘୋଷରା ପଡ଼ିଯାଇଛି ଢାଲୁ କାନ୍ଥରେ ଉପରକୁ। ସେ ରକ୍ତ ପଡ଼ିବା ଜାଗାରେ ଠିଆ ହେଲା ବେଳକୁ ଉପରୁ ଶୁଭିଲା ମହାବଳ ବାଘର ବିରକ୍ତିର ସାନ ଗର୍ଜନ। ତାପରେ ମଇଁଷିମାନଙ୍କ ଆଗରେ ଭୟଙ୍କର ଗର୍ଜନ ଛାଡ଼ି ପଟେ ମଇଁଷି ପରି ଆପଣାକୁ ଫୁଲେଇ ଦେଇ ମହାବଳ ଉଠି ଠିଆ ହେଲା। ମଇଁଷି ପଛରେ କାଠ ହୋଇ ସମସ୍ତେ ଠିଆ ହେଲେ। କପାଳରେ ହାତ ଯୋଡ଼ି ଗୁହାରି କଲେ। ମହାପ୍ରଭୁ, ମହାପ୍ରଭୁ, ଆମ ଉପରେ ରାଗ ନାହିଁ, ଦୟାକର ମହାପ୍ରଭୁ। ଉପରୁ ତଳକୁ ଅନେଇ ଅନେଇ ଆପଣାର ପରାକ୍ରମ ବୁଝେଇ ଦେଇ ମହାବଳ ଠିଆ ହୋଇ ରହିଲା। ତାପରେ ଗଛର ପତ୍ର ଝଡ଼େଇ ଦେଇ ଛାତି କମ୍ପେଇ ଦେଇ ଆହୁରି ଦିଟା ରଡ଼ି ଛାଡ଼ିଲା। ବିଜୁଳି ବେଗରେ ତାର ଦେହଯାକ କ'ଣ ଢେଉ ଖେଳିଗଲା। ପାଟି ଦେଖେଇ ଲାଞ୍ଜକୁ ତଳେ ପିଟି ଗୋଟାଏ କରକୁ ବାଘ କୁଦା ମାରିଲା। ସମସ୍ତେ ବକା ପରି ଚାହିଁ ରହିଥାନ୍ତି। ମୁହଁକୁ ଝାଡ଼ି ଦେଇ ପଟାଳିଆ ବାଘ କରପଟିଆ ଗୋଟାଏ ପଥର ସନ୍ଧିର ଖାଲ ଭିତରୁ ବୁଢ଼ୀ ବେଜୁଣିର ବିକଳାଙ୍ଗ ଶବକୁ ଉଠେଇ ନେଲା। ଝିଟିପିଟି ଝରିପୋକ ବୋହି ନେଲା ପରି ମୁହଁରେ ଧରି ଶୂନ୍ୟେ ଶୂନ୍ୟେ ପଥରର କାନ୍ଥି କାନ୍ଥି ବୋହି ନେଇ ଚାଲିଗଲା ରକ୍ତ ଝରଝର ଲାଶଟାକୁ। ସମସ୍ତେ ଦେଖୁଥାନ୍ତି। ପାଟି ଫିଟୁ ନଥାଏ। ନେଲା ନେଲା ବୋଲି ସୁଦ୍ଧା କାହାରି ତୁଣ୍ଡରୁ ବାହାରୁ ନଥାଏ। ନିର୍ଭୟରେ ଖେପା ମାରି ମାରି ପଟାଳିଆ ବାଘ ଚାଲିଗଲା। ଆଖିରୁ ଅନ୍ତର ହେଲା ଉତ୍ତାରୁ। ଲୋକେ ଚହଳ ପକେଇଲେ। ବାଘ ଯିବା ବାଟକୁ ଅନେଇ ଟାଙ୍ଗିଆ ଉଞ୍ଚେଇ ବାଡ଼ି ହଲେଇ ହୋ ହୋ କଲେ। ସୂର୍ଯ୍ୟ ଅସ୍ତ ହୋଇ ଯାଇଥାଏ। ବଣଦେଶ ଉପରେ ବିଷଣ୍ଣ ଛାଇ ଦିଶାରି କହିଲା, ତୁନିହ, ପାଟି କର ନାହିଁ। ନିରାପଦରେ ଆଗ ଘରେ ପହଞ୍ଚ। ବାଘ ଡୁମା ଓଗାଳିବ। ବାଘ ଡୁମା ବାଘ ଖାଇଥିବା ମଣିଷର ପ୍ରେତାତ୍ମା। ବାଘକୁ ଯେତେ ଡର ନାହିଁ, ବାଘ ଡୁମାକୁ ତାଠୁ ବଳି କରି। ନିଜେ ମଲା ବୋଲି ବଞ୍ଚିଥିବା ଲୋକଙ୍କ ପ୍ରତି ତାର ଭାରି ଈର୍ଷା। ବାଟ ଭୁଲେଇବ, ଡରେଇବ, ଆପଦ ପକେଇବ। ନାଲି ପାଟି, ନାଲି ଚନ୍ଦାମୁଣ୍ଡ, ଗୋଟିଏ ଛୋଟିଆ ପିଲାଟିଏ ରୂପରେ ବାଘର ଲାଞ୍ଜ ଉପରେ ସବାର ହୋଇ ବାଘକୁ ବୁଦ୍ଧି ଶିଖେଇବ। କେଉଁ କଦରରେ କେଉଁ ଲୋକଟାକୁ ଖାଇବାକୁ ହେବ। ରାତି ଆସୁଛି। ବାଟେ ଘାଟେ ବେଜୁଣିର ବାଘଡୁମା ବୋଲି ଲାଗିଥିବ। ଭେଟଣା ହେବା ବିଚିତ୍ର ନୁହେଁ। ମଇଁଷିଆଳ ଗୋଠ ଅଡ଼େଇ ନେଲା। ମୁଣ୍ଡପୋତି ଏକାଠି ମେଞ୍ଚି ମାଞ୍ଚି ହୋଇ ତରତର କରି ମିଣିଆ ପ୍ରାୟ ଗାଁ ଲୋକ ଘରକୁ ଫେରିଲେ। କାହାର ଗୋଡ଼ ଖସେ, କିଏ ଡାଳ ଖଣ୍ଡେ ପତ୍ରଟାଏ ଝୁଣ୍ଟି ଚମକି ପଡ଼ି ଡିଆଁ ମାରେ, କିଏ ଦୂରରୁ ଅନ୍ଧାରୁଆ ବୁଦା ଆଡ଼କୁ ଆଙ୍ଗୁଠି ଦେଖେଇ ସାଙ୍ଗୀମାନଙ୍କୁ ଅଟକାଏ। ନିଶ୍ୱାସ ବନ୍ଦ କରି ଅନ୍ଧାର ଭିତରୁ ଆଖି ମୁନେଇ ଦେଇ ଲୋକେ ଅପେକ୍ଷା କରନ୍ତି ବାହାରେ ଗୋଟାଏ ବିଲୁଆ। ଏମତି ପଡ଼ି ଉଠି ବାଟ କଟିଗଲା। ଉପରୁ ଗାଁର ଆଲୁଅ ସାହସ ଦେଲା। ଗାଁ ପର୍ବତ ଢାଲୁରେ ପାଦ ଦେଲା ମାତ୍ରେ ପାଟି କରି କରି ଯେଝା ବାଟେ ଯେଝା। ଆଗ ଆଗ ଆପଣା ଘରେ ଆଜି ଦିନର ବଡ଼ ଖବର ଗପିବାକୁ ପଡ଼ିବ। ବାଘ କେମିତି ଡ୍ରୋଁ ଡ୍ରୋଁ କଲା, କେମିତି ଅନେଇଲା, କିଏ ଡରେ ନାହିଁ। ସମସ୍ତଙ୍କ ଆଗରେ ଠିଆ ହୋଇଥିଲା। କେତେ ବାହାଦୁରୀ, କେତେ ବଖାଣ। ଗାଁ ଘୋ ଘୋ କମ୍ପିଲା। ପ୍ରିୟଜନମାନେ ଫେରି ଆସିଥିବା ଲୋକମାନଙ୍କୁ କୁଣ୍ଢେଇଲେ, ଗେଲ କଲେ। ସେମାନଙ୍କୁ ବାଘ ଖାଇନେ ବୋଲି କୃତଜ୍ଞତାରେ କେତେକ କାନ୍ଦିଲେ। ନିର୍ଭୟ ଦେଇ ଛାତି ଫୁଲେଇ ଫୁଲେଇ କେତେ ଲୋକ ବକ୍ତୃତା ଲଗେଇଲେ। ବାଘ ଖାଇବା ଜାଗାରୁ କେତେ ପାଖରେ ଥିଲେ ସେମାନେ। ବିପଦର ଠିକ୍ ମୁହଁ ଉପରେ ସେମାନେ ବଞ୍ଚି ଫେରିଛନ୍ତି। ଗାଁ ଭିତରକୁ ପଶିଲା ବେଳକୁ ଦିଉଡୁ ସାନ୍ତା ପଛରେ ଥାଇ ଧୀରେ ଧୀରେ ଆସୁଥାଏ।
ଭାବୁଥାଏ ଯାହା ଦେଖିଛି ତାର ଭୁଲି ହେଉନାହିଁ। ଟିକିଏ ଆଗରୁ ଯେଉଁ ଲୋକଟା ତା ସଙ୍ଗେ ଗପ କରିଗଲା ସେ ନାହିଁ ବୋଲି ଆଉ ବିଶ୍ୱାସ ହେଉନାହିଁ। କି ଭୟଙ୍କର! ମୁଣ୍ଡ ଭିତର ମେଘ ଲଦିଲା ପରି ଚିନ୍ତା ଶକ୍ତିର କଳ ବିଗିଡ଼ି ଯାଇଛି। ବାରିଗାଁଠୁ ଗାଁକୁ ଯିବାକୁ ନିଛାଟିଆ ବାଟ ବାଙ୍କରେ ମୁର୍ଗା ବାଡ଼ ଅନ୍ଧାରରେ କିଏ ଜଣେ ଠିଆ ହୋଇ ରହିଛି। ସୋନାଦେଇ ଦିଉଡୁ ପାଖେଇ ଆସିଲା। ସୋନାଦେଇକୁ ଦିପାହୁଣ୍ଡ ଟପିଗଲା। ଚାଲି ମାନ୍ଦା ପଡ଼ିଗଲା। ପଛରୁ ତୁନି ତୁନି ଡାକ ଶୁଭିଲା, ସାଉଁତା! କ'ଣ ବେ, କ'ଣ କହୁଛୁ? ଅତି ବିରକ୍ତ ହୋଇ ଦିଉଡୁ ଗର୍ଜନ ଛାଡ଼ିଲା। ଡର ଲାଗୁଛି ସାଉଁତା, କ'ଣ ସବୁ କହୁଛନ୍ତି ବିଜୁଣୀ। ଡର ଲାଗୁଛି ତ ମର। ବିନା କାରଣରେ ଦିଉଡୁ ରାଗିଲା। ପୁଣି ତାର ଶାବକ ଖୋଜ ବଢ଼େଇ ଦେଲା। ତରତର ହୋଇ ଚାଲିଗଲା। ଏଥର ମନଟା ହାଲୁକା ଲାଗୁଥାଏ। ଥୋଡ଼ାଏ କଳରବ କଲା ଉତ୍ତାରୁ ସମସ୍ତେ ତୁନି ପଡ଼ିଗଲେ। ସେହି ରାତିରେ ନିଠେଇ ନିଠେଇ ଲୋକେ ଘରର କବାଟ କିଳିଦେଲେ। ରାତିରେ ଆଉ ପଦାକୁ ଉଠି ନାହାନ୍ତି। ମୁହଁ ଘୋଡ଼ି ହୋଇ ଫଁ ଫଁ ନିଶ୍ୱାସ ମାରି କାନ ଡେରି ପଡ଼ି ରହିଥାନ୍ତି ମଣିଷ ଘରେ ଘରେ। ବାଘଡୁମାର ବୋବାଳି ଶୁଭିବ ବୋଲି କିଛି ଶୁଭିଲା ନାହିଁ। କେବଳ ରାତିର ନିସ୍ତବ୍ଧତା ଭାଙ୍ଗି ଅଧରାତିରୁ ବର୍ଷା ଅଜାଡ଼ିଲା। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।